ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.3। 10.3ରେ ଆମେ ଆଲୋଚନା କରିବା ବୀଜଗାଣିତିକ ରାଶିମାନଙ୍କର ଗୁଣନ ଏବଂ ହରଣ ପ୍ରକ୍ରିୟା ବିଷୟରେ। ପୂର୍ବ ଅଧ୍ୟାୟରେ ଯୋଗ ଏବଂ ବିୟୋଗ ପଡ଼ିଥିଲେ, ବର୍ତ୍ତମାନ ପରେ ଗୁଣନ ଏବଂ ହରଣ। ଏକ ନ ରହିଛି ବୀଜ ଜରିଆରେ ପ୍ରକାଶ କର କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ। କ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତା'ର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ନେବ, କ୍ରୟ ମୂଲ୍ୟ ନେବ ଓ ଲାଭର ସମଷ୍ଟି ସହ ସମାନ କିପରି ବୀଜ ଜରିଆରେ ପ୍ରକାଶ କରିବ ଲେଖିବା। ଏଠାରେ ଆମେ ବିକ୍ରୟ ମୂଲ୍ୟ କ'ଣ ଧରିବା, ବିକ୍ରୟ ମୂଲ୍ୟ ଏସ୍ ଧରିବା। କ୍ରୟ ମୂଲ୍ୟକୁ ସି ଧରିବା, ଆର୍ ଲାଭକୁ ପି ଧରିପାରିବା। ଦେଖ ବିକ୍ରୟ ମୂଲ୍ୟ ହେଲା ଆମର କ'ଣ, ଏସ୍ ଧରିଲେ କାଇଁ ଆମେ ସେଲ୍ ବୋଲି ଧର, ସେଲ୍ ବିକ୍ରୟ ମୂଲ୍ୟ ଏସ୍ ଧରିଲେ। କ୍ରୟ ମୂଲ୍ୟ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ଆମେ ସର୍ଟ କରି ଲେଖିଲେ ସି ଲେଖିଲେ, ଲାଭ ହେଲା ପ୍ରଫିଟ୍ ହେଲା ପି ଲେଖିଲେ। ଏହାକୁ ଆମେ ଯଦି ପ୍ରଶ୍ନ କରିବା ଗୋଟେ ଜିନିଷର ଯଦି ବିକ୍ରୟ ମୂଲ୍ୟ ତା'ର କ୍ରୟ ମୂଲ୍ୟ ଓ ଲାଭର ସମ ତାହେଲେ ବି ଆମେ କ'ଣ କରିପାରିବା, ଆମେ ତାହେଲେ ଆମର ଏସ୍ ଯେଉଁ ରହୁଛି ଏସ୍ ହେବ କ'ଣ, ଲାଭଯୁକ୍ତ କ୍ରୟ ମୂଲ୍ୟ ସଙ୍ଗେ ସମାନ। ତାହେଲେ କ୍ରୟ ମୂଲ୍ୟ କହନ୍ତି ସି, ଲାଭ ହେଲା ପି, ତାହେଲେ ଆମର ଏସ୍ ସମାନ ପାଇଲେ ସି ପ୍ଲସ୍ ପି। ବୁଝିପାରିଲ ଖ ନମ୍ବର, ଖ ନମ୍ବରରେ ରହିଛି ଗୋଟେ ଆୟତ କ୍ଷେତ୍ରର ପରିସୀମା ତା ଦୈର୍ଘ୍ୟର ଦୁଇ ଗୁଣ ପ୍ରସ୍ତର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ। ଆୟତ କ୍ଷେତ୍ର ପରିସୀମାକୁ ପି ଧରିବା ପେରିମିଟର କୁହନ୍ତି, ଦୈର୍ଘ୍ୟକୁ ଏଲ୍ ଧରିବା, ପ୍ରସ୍ତକୁ ଆମର ବ୍ରେଥ୍ ଧରିବା, ଏହାପରେ ଆମେ ସମୀକରଣଟା ପ୍ରସ୍ତୁତ କରିବା ବା ବୀଜ ଜରିଆରେ ପ୍ରକାଶ କରିବା। ଦେଖ ଆଗେ ଲେଖି ନେବା କାହାକୁ କ'ଣ ଧରୁଛନ୍ତି, ଆୟତ କ୍ଷେତ୍ରର ପରିସୀମା, ପରିସୀମା କୁହନ୍ତି ଇଂଲିଶରେ ପେରିମିଟର, ସେଟା ପି ଧରିଲେ। ଦୈର୍ଘ୍ୟକୁ ଆମେ ଲେନ୍ଥ ବୋଲି କୁହନ୍ତି ଏଲ୍ ଧରିଲେ, ପ୍ରସ୍ତକୁ ବ୍ରେଥ୍ ବୋଲି କୁହନ୍ତି ବି ଧରିଲେ। ତାହେଲେ ଆମର ପ୍ରଶ୍ନ ରହୁଛି ପି ପରିସୀମା କେମିତି ଧରିବ, ନା ପି ହେଉଛି ତା ଦୈର୍ଘ୍ୟର ଦୁଇ ଗୁଣ, ଦୈର୍ଘ୍ୟର କେତେ ହେଉଛି ଏଲ୍, ଏଲ୍ର ଦୁଇ ଗୁଣ ଟୁ ଗୁଣ ଏଲ୍, ଏବଂ ପ୍ରସ୍ତର ଦୁଇ ଗୁଣର ସମସ୍ତ ସମାନ। ପ୍ରସ୍ତର ଦୁଇ ପ୍ରସ୍ତ କେତେ ହେଉଛି ଆମର ବି, ତା'ପରେ ରହୁଛି ବି ଗୁଣନ ଦୁଇ, ଦେନ୍ ପି ସମାନ ଟୁ ଏଲ୍ ପ୍ଲସ୍ ଟୁ ବି। ତାହେଲେ ଆମେ ସମୀକରଣ ଲେଖି ଦେଇପାରିଲେ ଗ ନମ୍ବର। ଗଣ ରହିଛି ଏକ ଆୟତ ଘନର ଘନଫଳ ତା'ର ଦୈର୍ଘ୍ୟ ପ୍ରସ୍ତ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ସୂତ୍ରରେ ଲେଖି ଦେଇପାରିବ, ସୂତ୍ର ସାହାଯ୍ୟରେ ଚାରି ମିଟର, ଦୈର୍ଘ୍ୟ ତିନି ମିଟର, ପ୍ରସ୍ତ ଦୁଇ ମିଟର, ଉଚ୍ଚତା ବିଶିଷ୍ଟ ଆୟତ ଘନର ଘନଫଳ ସେବର। ପ୍ରଥମ ଘନଫଳକୁ କ'ଣ ଧରିବା, ଭଲ୍ୟୁମ୍ ବୋଲିକି ଘନଫଳକୁ ଭି ଧରିବା, ଦୈର୍ଘ୍ୟକୁ ଏଲ୍, ପ୍ରସ୍ତକୁ ବି, ଉଚ୍ଚତାକୁ ହାଇଟ୍ ଧରିକି ଆମେ ସୂତ୍ରଟି ଲେଖିସାରି ବର୍ତ୍ତମାନ ତା'ପରେ ସଂଖ୍ୟା ଯାହା ଦେଇଛି ଏକକ ତାକୁ ପରିପ୍ରକାଶ କରିକି ଆମେ କରିବା। ଏଇଭଳି କରିବା, ଦେଖ ଆୟତ କ୍ଷେତ୍ରର ଘନଫଳ ସୂତ୍ର, ଆମେ ଜାଣିଛନ୍ତି ଘନଫଳ ସୂତ୍ର ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ତ ଗୁଣନ ଉଚ୍ଚତା, ଦୈର୍ଘ୍ୟ ପ୍ରସ୍ତ ଉଚ୍ଚତା ଗୁଣିଲେ ଆମେ ଘନଫଳ ପାଇବା। ଏଠାରେ ଘନଫଳ ସମାନ ଭି, ଦୈର୍ଘ୍ୟ ଉଷମ କରିବା ଏଲ୍, କାହିଁକି ଏଲ୍ ଅର୍ଥ ଲେନ୍ଥ, ପ୍ରସ୍ତକୁ ଧରିବା ବି, ଉଚ୍ଚତାକୁ ଧରିବା ଏଚ୍ ହାଇଟ୍। ତୁମେ ଏ ତୁମେ ଚାହିଁବ ଦୈର୍ଘ୍ୟ ପ୍ରସ୍ତୁ ଏ, ଏଟାକୁ ପ୍ରସ୍ତକୁ ବି, ଉଚ୍ଚତାକୁ ସି ଧରିପାରିବ, ତୁମେ ଯାହା ଧରିବ ତାହା ଲେଖିଦେବ। କାରଣ ମୁଁ ଦୈର୍ଘ୍ୟକୁ ଏଲ୍ ଲେନ୍ଥ ବୋଲି ଏଲ୍ ନେଲି, ପ୍ରସ୍ତକୁ ବ୍ରେଥ୍ କୁହନ୍ତି ଇଂଲିଶରେ ବି ନେଲି, ଉଚ୍ଚତାକୁ ହାଇଟ୍ ବୋଲି କୁହନ୍ତି ଏଚ୍ ନେଲି।
मो सुविधा अनुसार तुमको जो सुविधा पर लिखिपार ए बी सी मतलब लिखिपार जी जहाँ लिखि से अनुसार भि समान कौन हम एल गुणन बी गुणन एच पुनः कौन कर आउ थे कौन प्रश्न दौर ये जो दैर्घ्य को समान के दैर्घ्य को देखते आम चार चार मीटर प्रस्थ समान तीन मीटर उच्चता समान दुई मीटर देन भि समान एल लगे चार गुणन तीन गुणन दुई चार बार दुने चबीश मीटर जेहतु रोच घनफल कहते घन मीटर आम वर्ग थे वर्ग मीटर आम वर्ग वर्ग क्षेत्रफल कले क्षेत्रफल कले वर्ग घनफल हमें घन मीटर लिखिदेव घन कम्प्लीट एक नंबर सरगला दुई नंबर जे दुई नंबर रही दुनिया जी बीज और संख्या व्यवहार कर निम्न परिप्रकाश निर्णय कर क बी दुई गुण ठार् सी रच गुण अधिक हेले परिप्रकाश टी के हम बी रुई गुण बी रु गुण टू बी लिखिपर टू बी यह सहित सी रच गुण है के पांच गुण फाइव सी रत हो अधिक अधिक अर्थ मिशाण करदेव प्लस फाइव सी क नंबर रही एक्स रन गुण थ्री एक्स पी रतुर्थांश उणा होता परिप्रकाशा के प्रथम लिखित थ्री एक्स आगे लिखि नब थ्री एक्स पी रतुर्थ पी रतुर्थांश पी रारि भाग भागे पी रुक्त चार यार अर्थ पी विभक्त पी रर्थ गुण एक भक्त चार विभक्त चार उणा अर्थ फेराण लिखित पी विभक्त चार गण पी पांच षष्ठांश छ भाग रु पांच भाग पाँच विभक्त छच षष्ठांश पाँच विभक्त छ पी अर्थ पीटे गुण दबा फाइव पी विभक्त सिक्स अपेक्षा सात बेस होता परिप्रकाश सात बेस अर्थ कौन करवा आम मिसेद सतट मिसेदी लिखिदेव यहीटा सेकेंड पाई कौन बुझे फाइव विभक्त सिक्स पी प्लस सेभेन घन बुझे घन नंबर है एम ओ एन रोगफल ठार् आम एम एन जोगफल नहीं जागे एम प्लस एन जो जेड रन गुण कम जेड रन गुण अर्थ थ्री जेड कम अर्थ फेराण एम एन जो बंधन रखिद रखिद माइनस एम एन एम प्लस एन माइनस थ्री जेड बुझेगला वन नंबर बी रि भागफल ठार बी ओ चार सी रन चतुर्थांश कम होता परिप्रकाश के बी ओ चार भागफल ठार वन नंबर देख से रोज बी को चार भाग कर भाग कर अर्थ हरण करवा विभक्त कर जहाँ कल गोटे चलो विभक्त चार बी कल बी हरण चार एमती कल असुविधा बी विभक्त चार सी रन चतुर्थांश सी अर्थ बुझ तीन चतुर्थांश सी रहा तीन चतुर्थांश तीन विभक्त चार सी रर्थ गुणन सी गुणन तीन विभक्त चार जदि आम कर थ्री सी लब थ्री सी विभक्त चार सी गुण तीन विभक्त चार जाए थ्री सी विभक्त चार से गुण दे लब लब गुण थ्री सी विभक्त चार टोटाल कह हम तो बी विभक्त फोर कम अर्थ फेराण फेराण थ्री सी विभक्त फोर एक आम माइनस कर पार चार को चार रहा गोटे बी माइनस थ्री सी ये जहा ये मत से मन बुझिपार आमर दुई नंबर सरीगला तीन नंबर सरीगला चार दुई सर तीन जी तीन जी बीज मध्यम लिखित निम्न परिप्रकाश गुड़ को भाषा लिखा आम भाषा लिखा देख प्रथम थ्री एक्स थ्री सहित एक्स गुण है एक्स रन गुण सहित दुई वाई रुई गुण अधिक जोग जहाँ लिखले भी चल तीन प्रश्न थ्री एक्स प्लस टू वाई प्रश्न लिखिदेगी या लिखे आम तेज कौन लिख एक्स रन गुण एक्स र तीन गुण
ଠାରୁ ଏଇଟା କ'ଣ ହେଇଛି ମିଶା ହେଇଛି ଠାରୁ ୱାଇର ଦୁଇ ଗୁଣ ଅଧିକ କ'ଣ ଲେଖିବ ଏଟାକୁ ଅଧିକ ଏକ୍ସର ତିନି ଗୁଣ ଠାରୁ ୱାଇର ଦୁଇ ଗୁଣ ଅଧିକ ତା'ପରେ ହେଉଛି ଟୁ ଏ ମାଇନସ୍ ସେଭେନ୍ ତାହେଲେ ଏର ଦୁଇ ଗୁଣ ଠାରୁ ସାତ ଅନ୍ତର ବା ଉଣା ଯାହା ଲେଖିଲେ ବି ଚଳିବ କ'ଣ ଲେଖିବ ଏର ଦୁଇ ଗୁଣ ଠାରୁ ସାତ କମ୍ ବା ଉଣା ଯାହା ଲେଖିଲେ ଚଳିବ ଗ ନମ୍ବର ଦେଖ ଟୁ ପି ପ୍ଲସ୍ ଥ୍ରୀ କ୍ୟୁ ମାଇନସ୍ ଆର୍ ତାହେଲେ ପିର ଦୁଇ ଗୁଣ କ୍ୟୁର ତିନି ଗୁଣ ଠାରୁ ଆରେ କ'ଣ ରହୁଛି ଉଣା ବା କମ୍ ଯାହା ଲେଖିଲେ ଚଳିବ ଏମିତି ଦେଖିବ ପିର ଦୁଇ ଗୁଣ ଓ କ୍ୟୁର ତିନି ଗୁଣ ତିନି ଗୁଣ ଠାରୁ ଆର୍ ଉଣା ବା କମ୍ ବା ଅନ୍ତର ଯାହା ଲେଖିଲେ ଚଳିବ ଗଲା ଗ ନମ୍ବର ଗ ନମ୍ବର ଗଣ ହେଉଛି ଥ୍ରୀ ସି ବାଇ ଫାଇଭ୍ ପ୍ଲସ୍ ଡି ତାହେଲେ ଆପଣ କ'ଣ ଏଇଟା ସି ରହୁଛି ଥ୍ରୀର ତିନି ପଞ୍ଚମାଂଶ ପାଞ୍ଚ ଭାଗ ତିନି ତିନି ପଞ୍ଚମାଂଶ ଠାରୁ ଡି ଅଧିକ ଏଠି ଲେଖିଦେବ ଦେନ୍ ସିର ତିନି ପଞ୍ଚମାଂଶ ଅର୍ଥାତ୍ ତିନି ଭାଗ ତ ତିନି ପଞ୍ଚମାଂଶ ଠାରୁ ଡି କ'ଣ ହେଉଛି ଅଧିକ ଅଧିକ ଲେଖିଦେଲ ତାହେଲେ ସିର ତିନି ପଞ୍ଚମାଂଶ ଠାରୁ ଡି ଅଧିକ ବର୍ତ୍ତମାନ ଆମର ଗ ନମ୍ବର ସରିଗଲା ତିନି ନମ୍ବର ସରିଗଲା ବର୍ତ୍ତମାନ ଚାରି ନମ୍ବରକୁ ଯିବା ଚାରି ନମ୍ବରରେ ରହିଛି ଗୋଟିଏ ଆୟତ ଚିତ୍ର ଆକୃତିର ଚଟାଣ ପ୍ରସ୍ତ ବି ଦୈର୍ଘ୍ୟ ପ୍ରସ୍ତର ଦୁଇ ଗୁଣ ତେବେ ତାର କ୍ଷେତ୍ରଫଳ କେତେ ଏ ସେଇ ସୂତ୍ର ବ୍ୟବହାର କରି ଆଠ ମିଟର ପ୍ରସ୍ତ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର ଏଇଟା କ'ଣ ଦେଉଛି ଆୟତକାର ଚିତ୍ରର ଆମର କ୍ଷେତ୍ରଫଳ କେମିତି ବାହାରେ ନା ଦୈର୍ଘ୍ୟ ଗୁଣ ପ୍ରସ୍ତ କ'ଣ କ'ଣ ଦୈର୍ଘ୍ୟ ପ୍ରସ୍ତକୁ ଗୁଣିଦେଲେ ଆମର କ୍ଷେତ୍ରଫଳ ବାହାରେ ଚାରି ନମ୍ବର ଲେଖିଦେବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ତ ଦୈର୍ଘ୍ୟ ପ୍ରସ୍ତ ଗୁଣିଦେଲେ ଆମ ଆୟତ କ୍ଷେତ୍ର ଆମର କ'ଣ କ୍ଷେତ୍ରଫଳ ପାଇବ ଏଠାରେ କ'ଣ ରହୁଛି ଦେଖ ଏଠାରେ ପ୍ରସ୍ତ ସମାନ ବି ମିଟର ତା ଦୈର୍ଘ୍ୟ କେତେ ରହୁଛି ଆମର ନା ପ୍ରସ୍ତର ଦୁଇ ଗୁଣ ପ୍ରସ୍ତ କେତେ ହେଇଛି ଦୁଇ ଦୁଇ ଗୁଣ ଅର୍ଥ ଦୁଇଟି ଗୁଣ ଦେବା ହେଲା ଟୁ ବି ମିଟର ତାହେଲେ ଦୈର୍ଘ୍ୟ କେତେ ହେଇଗଲା ପ୍ରସ୍ତର ଦୁଇ ଗୁଣ ଦୁଇ ଗୁଣ ଦେଲେ ଟୁ ବି ମିଟର ତ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ତ କହିଛି କେତେ ହେବ ଟୁ ବି ଆମର ହେଲା ଦୈର୍ଘ୍ୟ କେତେ ଟୁ ବି ଆଉ ପ୍ରସ୍ତ କେତେ ହେଉଛି ଖାଲି ବି ସମାନ ଟୁ ଟୁକୁ ଟୁ ରହିବ ବିଟା କ'ଣ ଡବ ଦୁଇଟା ବି ଦୁଇଟା ବର୍ଗ ବିର ବର୍ଗ ଅର୍ଥ ଦୁଇଟା ବି ଗୁଣା ହେଇଛି ଏତେ ହେଲା କ'ଣ ବର୍ଗ ମିଟର ଟୁ ବି ସହିତ ବି ଗୁଣ ତ ଟୁ ବି ବର୍ଗ ମିଟର ତା ପ୍ରଶ୍ନ ଅନୁସାରେ ପ୍ରସ୍ତ କେତେ ଦେଉଛି ଆମର ଆଠ ମିଟର ହେଲେ ଚଟାଣର କ୍ଷେତ୍ରଫଳ ଲେଖିଦେବ ସୂତ୍ର କ'ଣ କହୁଛି ନା ଆମର ଟୁ ବି ଗୁଣନ ବି ଟୁ ଯେ ବିର ମୂଲ୍ୟ କେତେ ଆଠ ଗୁଣନ ଆଠ ସେମାନେ କେତେ ହେଲା ଆଠ ଦୁନେ ଷୋହଳ ଷୋହଳଟା ଶହେ ଅଠେଇଶ ଶହେ ଅଠେଇଶ ବର୍ଗ ମିଟର ଚାରି ନମ୍ବର କମ୍ପ୍ଲିଟ୍ ହେଲା ବୁଝିପାରିଲ ଏହା ସହିତ ଆମର 10.3 ମଧ୍ୟ କମ୍ପ୍ଲିଟ୍ ହେଲା ଭିଡ଼ିଓ କେବେ ହେଲା ମତାମତ ଦେବ ଭଲ ଲାଗିଲେ ଲାଇକ୍ କରିବ ସବସ୍କ୍ରାଇବ୍ ସବସ୍କ୍ରାଇବ୍ ରହୁଛି ଜୟ ଜଗନ୍ନାଥ।